ଲଭ୍ ଇନ୍ ଏୟାର୍ ଏବେ ଲଭ୍ ରୋମାନ୍ସ ହେବ ଧୀରେ ଧୀରେ। ଏସବୁ ଘଟିବାକୁ ଯାଉଛି ରିଲ୍ରେ, ରିଅଲ୍ରେ ନୁହେଁ। ଆଗକୁ ଆସୁଛି ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ, ଯେଉଁଥିରେ ନୂଆ ଯୋଡ଼ି ରୂପରେ ଦର୍ଶକ ଦେଖିବାକୁ ପାଇବେ ବାବୁଶାନ ଏବଂ ଦିବ୍ୟାଙ୍କୁ। କେବଳ ଏହି ଯୋଡ଼ିଙ୍କର ଅନ୍ସ୍କ୍ରିନ୍ ରୋମାନ୍ସ ଦେଖିବାକୁ ମିଳିବ ତାହା ନୁହେଁ, ଏପରି ଅନେକ ଫିଲ୍ମ ରହିଛି ଯେଉଁଥିରେ ଦୁଇ ଲିଡ୍ ଷ୍ଟାର୍ଙ୍କର ଲଭ୍ ରୋମାନ୍ସର ଯାଦୁ ଚାଲିଛି ରୂପେଲି ପରଦା ଉପରେ। ଏହି ରିପୋର୍ଟରେ ଦେଖନ୍ତୁ ମୋ ଦିଲ୍ କହେ ଇଲୁ ଇଲୁ। ଦିଲ୍ କହେ ଇଲୁ ଇଲୁ, ଏଇ କଥା କହିବେ ଲିଡ୍ ନାୟକ ତାଙ୍କ ମନର ରାଣୀଙ୍କୁ। ଆଗକୁ ଆସୁଛି ତରଙ୍ଗର ନୂଆ ଫିଲ୍ମ, ଯାହାର ନାଁ ରହିଛି ସୁନ୍ଦରଗଡ଼ର ସଲମାନ ଖାନ। ଏଥିରେ ବାବୁଶାନ ଏବଂ ଦିବ୍ୟାଙ୍କୁ ଦର୍ଶକ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଆଉ ଏଥର ସୁନ୍ଦରଗଡ଼ରେ ପ୍ରେମ ହେବ ଟିକେ ଡିଫରେଣ୍ଟ ଷ୍ଟାଇଲରେ। କେବଳ ପ୍ରେମ ହେବ ତା ନୁହେଁ, ଏହି ପ୍ରେମରେ GST ମଧ୍ୟ ଲାଗୁ ହେବ। ଏଭଳି ଏକ ନିଆରା କନସେପ୍ଟକୁ ନେଇ ରଜକୁ ଆସୁଛି ସୁନ୍ଦରଗଡ଼ର ସଲମାନ ଖାନ। ମୋ କ୍ୟାରେକ୍ଟର ଯେମିତି କହିଲି ଅଶୋକ, ସବୁ ଫିଲ୍ମରେ ମୋତେ ଗୋଟେ ୟୁନିକ୍ କ୍ୟାରେକ୍ଟର ଦିଅନ୍ତି। ଏଠାରେ ଅଧା ମୁସଲିମ ଅଧା ହିନ୍ଦୁ କ୍ୟାରେକ୍ଟର ମୁଁ କରୁଛି। ଆଉ ଇଣ୍ଟରେଷ୍ଟିଂ ଜିନିଷ, ଏଥରକ ରଜ ଆଉ ଇଦ୍ ବି ପାଖାପାଖି ଅଛି, ତ ସମଗ୍ର ଓଡ଼ିଶାର ହିନ୍ଦୁ ଭାଇ ମୁସଲିମ ଭାଇ ସମସ୍ତେ ଦେଖିକି ଏନ୍ଜୟ କରିବେ ଯେମିତି, ସେୟା ମୁଣ୍ଡରେ ରଖିକି ଏଇ ଫିଲ୍ମଟି ତିଆରି ହେଇଛି। ରିସ୍କି କ୍ୟାରେକ୍ଟରଟେ, ମୁସଲିମ ବ୍ୟାକ୍ଡ୍ରପ୍ ରହିବ, କିନ୍ତୁ ତା ସାଙ୍ଗରେ ଗୋଟେ ବ୍ରାହ୍ମଣର ଚରିତ୍ର, ମନ୍ତ୍ର ପଢ଼ିବା, ଇଏ କରିବା, ସିଏ କରିବା, ମାନେ ସେଗୁଡ଼ା ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଟିକେ। ମୋ ଆଡ଼ୁ ଚେଷ୍ଟା ଅଛି, 100% ନିଜର ଦେବି ଏବଂ ଏ ଚରିତ୍ରକୁ ଠିକ୍ ଭାବରେ ନିଭେଇ। ସୁଟିଂ ତ ବହୁତ ଭଲ ଚାଲିଛି, ଆକ୍ଟିଙ୍ଗ ବି ବହୁତ ଟ୍ରାଏ କରୁଛି ବହୁତ ଭଲ କରିବାକୁ, ସମସ୍ତେ ନିଜର ଏଫର୍ଟ ଦେଉଛନ୍ତି। ଆଇ ଥିଙ୍କ ଅଡିଏନ୍ସ ସେତିକି ଟିକେ ବିଶ୍ୱାସ ଅଛି କି ଅଡିଏନ୍ସକୁ ଶାୟଦ ମୋର ଆକ୍ଟିଙ୍ଗ, ମୋ ଲୁକ୍ସ କି ମୋ କାମ ବହୁତ ଭଲ ଲାଗିବ। ବଲିଉଡ୍ ଇଣ୍ଡଷ୍ଟ୍ରିର ନୂଆ ଯୋଡ଼ି ହେଉଛନ୍ତି ବାବୁଶାନ ଏବଂ ଦିବ୍ୟା। ଏଥର ରଜରେ ବାବୁଶାନ ଏବଂ ଦିବ୍ୟାଙ୍କ ଯୋଡ଼ି ଖୁବ୍ ଜମିବ।